ଦେଖିଲେ ଏବଂ ତା ଦେହରେ ଅନେକ ଗୁଡେ ତ୍ରୁଟି ରହିଛି ଏବଂ ସେ ତ୍ରୁଟି ଗୁଡ଼ିକ କ'ଣ କ'ଣ ଆପଣ ତାକୁ ଦେଖିଲା ପରେ ଜାଣିଲେ? ଜୟ ଜଗନ୍ନାଥ। କାଲି ଶ୍ରୀମନ୍ଦିର ପ୍ରଶାସନ ମୁଖ୍ୟ ପ୍ରଶାସକ ଏବଂ ଆମେ କମିଟି ମେମ୍ବର ସଦସ୍ୟମାନେ ଆଉ ମନ୍ଦିରର କମାଣ୍ଡର ଆଉ ମଧ୍ୟ ସମସ୍ତ ଯେଉଁମାନେ ଅଧିକାରୀମାନେ ଯାଇଥିଲେ। କାଲି ଆମେ ଭୁବନେଶ୍ୱର ଯାଇ ତାକୁ ଦେଖିଲୁ। ସେ କିନ୍ତୁ ବହୁତ ଭଲ ଜିନିଷ ହେଇଛି, କିନ୍ତୁ ମନ୍ଦିରରେ କେତେ ଦୂର ସେଇଟା ଆମର ହବ ନ ହବ ସେଇଟା ପରବର୍ତ୍ତୀ ଅବସ୍ଥାରେ ଚିନ୍ତା କରାଯିବ। ଆଉ ଟେକ୍ନିକାଲ କମିଟି ବାଲା ବି ଟିକେ ଯାଇ ତାକୁ ଦେଖିବେ, ତା ବାଦ ସେ ବିଷୟରେ ଆଲୋଚନା କରାଯିବ। 21 ତାରିଖରେ ଏନେ ଗୋଟେ ବୈଠକ ଅଛି କି ଏ ବିଷୟରେ ଆଲୋଚନା କରାଯିବା ପାଇଁ? ହଁ, 21 ତାରିଖ ବୈଠକ ଅଛି, ଆଲୋଚନା ହବ। କିନ୍ତୁ ସର୍ବପ୍ରଥମେ ଦେଖାଯିବ ଯେ କେତେ ଦୂର ସେଟା ନୀତିକାନ୍ତିକୁ ନେଇକି ହେଇପାରିବ କି ନାହିଁ, ତାପରେ ସେବାୟତମାନଙ୍କ ନୀତିକାନ୍ତିରେ କୌଣସି ଅସୁବିଧା ହେବ କି ନାହିଁ ଏବଂ ଭକ୍ତମାନେ କେମିତି ଭଲରେ ଦର୍ଶନ କରିପାରିବେ, ସବୁ ଜିନିଷ ତର୍ଜମା କରାଯିବ। ଆଉ ଦ୍ୱିତୀୟବାର ମଧ୍ୟ ତାକୁ ଆଉଥରେ ଦେଖାଯିବ। ତାପରେ ଯାଇକି ଏ ବିଷୟରେ ଯାହା ହବ ସେଟା ମ୍ୟାନେଜିଂ କମିଟିରେ ପଡ଼ିଲା ପରେ ସେ ଜିନିଷରେ ଅବଗତ କରାହବ। ତାହେଲେ ଏଇ ବର୍ଷ ଆଉ ହବାର ସମ୍ଭାବନା ନାହିଁ, ଯେହେତୁ ଆଉ ଅଳ୍ପ ଦିନ ରହିଲା ନୂଆ ବର୍ଷ ଆସିଯିବ, ଗହଳି ଗହଳି ଭିଡ଼ ଟାଇମ୍, ତାକୁ ତର୍ଜମା କରିକି ଯାହା ଦେଖିବାକୁ ପଡ଼ିବ। ଦେଖନ୍ତୁ, ସେଇଟା ତ ଆମେ କହିପାରିବୁନି, ଯେହେତୁ ପ୍ରଶାସନ ସ୍ତରରେ ଲୋକଙ୍କ ସୁବିଧା ପାଇଁ ସରକାର ଚିନ୍ତା କରିଛନ୍ତି, ତାକୁ ମଧ୍ୟ ହେବା ପାଇଁ ବହୁତ ଚେଷ୍ଟା ଚାଲିଛି। କିନ୍ତୁ ଯେହେତୁ ମହାପ୍ରଭୁ ଜଗନ୍ନାଥ ମନ୍ଦିର ନୀତିକାନ୍ତି ପରମ୍ପରା ହେଉଛି ପ୍ରଥମ, ସେଥିପାଇଁ କିଛି ସୁବିଧା ଅସୁବିଧା ହବ ବୋଲି ଆମେ କାଲି ଆଲୋଚନା କରୁଥିଲୁ। କିନ୍ତୁ ଆଗାମୀ ଦିନରେ ସେ ବାବଦରେ ବିସ୍ତୃତ ଭାବରେ ଆଲୋଚନା ହବ ଏବଂ କେମିତି ସଫଳ ହବ ସେଥିପାଇଁ କାର୍ଯ୍ୟକାରୀ କରାଯିବ। ଗୋଟେ ହୁଣ୍ଡି ମଧ୍ୟ ସ୍ଥାନାନ୍ତର ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁମୋଦନ ଦେଇସାରିଲେଣି, ପରିଚାଳନା କମିଟି ମଧ୍ୟ ଏଇଟା ପାରିତ ହେଇସାରିଛି। ହଁ, ସେ ତ ହେଇଛି, କିନ୍ତୁ ଆଗ ପ୍ରଥମେ ସେଠି ଆମର ଟେକ୍ନିକାଲ କମିଟି ଯାଇ ଦେଖିବା ପରେ ତାପରେ ଯାଇକି ସେଇଟା ଆମର ଫାଇନାଲ ହବ। ରତ୍ନ ଭଣ୍ଡାରର ଗଣତି